ରାଜକନିକା କଣ୍ଠପଡ଼ା ହାଟରୁ ମୋବାଇଲ ଚୋର ଗିରଫ। ରାଜକନିକାର କଣ୍ଠପଡ଼ା ସାପ୍ତାହିକ ହାଟରୁ ଆଜି ଏକ ନାବାଳକ ଚୋର ଜଣେ ବ୍ୟକ୍ତିଙ୍କ ପକେଟରୁ ମୋବାଇଲ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିଛି। ସୂଚନା ମୁତାବକ ରାଜକନିକା କଣ୍ଠପଡ଼ା ସାପ୍ତାହିକ ହାଟରୁ ପ୍ରତ୍ୟେକ ସୋମବାର ଦିନ କୌଣସି ନା କୌଣସି ଲୋକଙ୍କର ମୋବାଇଲ ଚୋରି ହୋଇଥାଏ। ଚୋରିର ଶିକାର ହେଉଥିବା ବ୍ୟକ୍ତିମାନେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥାନ୍ତି, କିନ୍ତୁ ଚୋରମାନଙ୍କର ଟେର୍ ମିଳୁନଥାଏ। ଆଜି ଦିନ 10ଟା ବେଳେ ରାଜକନିକାର ଗୁଣନିଧି ବଳ ନାମକ ଜଣେ ବ୍ୟକ୍ତି ପରିବା କିଣୁଥିବା ବେଳେ ତାଙ୍କ ପକେଟରୁ ଏକ ନାବାଳକ ଚୋର ମୋବାଇଲ ଟାଣି ନେଉଥିବା ବେଳେ ଉକ୍ତ ବ୍ୟକ୍ତି ସେହି ଚୋରକୁ କାବୁ କରିଥିଲେ। ସ୍ଥାନୀୟ ଲୋକଙ୍କ ଭିଡ଼ ହେବା ଯୋଗୁଁ ସେ ସଙ୍ଗେ ସଙ୍ଗେ ଉକ୍ତ ଚୋରକୁ ରାଜକନିକା ପୋଲିସକୁ ହସ୍ତାନ୍ତର କରିଥିଲେ। ରାଜକନିକା ପୋଲିସ ଉକ୍ତ ନାବାଳକକୁ ଅଟକ ରଖି ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପଚରାଉଚରା କରୁଛି। ଧରା ହୋଇଥିବା ଚୋରର ଘର ଭଦ୍ରକ ଧାମନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ମୁଁ ଆଜି କଣ୍ଠପଡ଼ା ପରିବା ମାର୍କେଟରେ ଦିନ 10ଟା ବେଳେ ବସିକି ପରିବା କିଣିବା ସମୟରେ ଗୋଟେ ଛୋଟ ଟୋକାଟେ ହଠାତ୍ ମୋ ପକେଟରେ ଥିବା ସାମସଙ୍ଗ ସ୍ମାର୍ଟଫୋନକୁ ମୋବାଇଲକୁ ନେଇଯାଉଥିଲା। ମୁଁ ତାକୁ ରେଡ଼୍ ହ୍ୟାଣ୍ଡରେ ଧରିଲି। ଧରିଲା ପରେ ତାଙ୍କୁ ନେଇକି ଗୋଟେ ଏଫ୍ଆଇଆର୍ ସହିତ IIC ରାଜକନିକା ପାଖରେ ଛାଡ଼ିକି ଆସିଲି ସେ ପିଲାକୁ। ମୋର କେବଳ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ ହେଉଛି ଯେ ୟା ଭିତରେ ଶତାଧିକ ମୋବାଇଲ ହାଟରୁ ଚୋରି ହେଲାଣି ପିଲାମାନଙ୍କର, ଯାହାର ସର୍ବନିମ୍ନ ପ୍ରାଇସ୍ ହେଉଛି 15,000ରୁ ଅଧିକ, 15,000, 20,000, 30,000 ମୋବାଇଲ ଟଙ୍କାର ମୋବାଇଲ ପିଲାମାନେ ବ୍ୟବହାର କରୁଛନ୍ତି। ଇଏ ଗୋଟେ ରାକେଟ୍ ହେଇଛନ୍ତି। ଇଏ ରାକେଟ୍ ଛୋଟ ଛୁଆମାନଙ୍କୁ ପଠେଇକି, ନାବାଳକମାନଙ୍କୁ ପଠେଇକି ଏସବୁ କାର୍ଯ୍ୟ କରୁଛନ୍ତି। ୟାର ଗୋଟେ ରିଙ୍ଗ ମାଷ୍ଟର କେହି ଅଛନ୍ତି, ତେଣୁ ପ୍ରଶାସନକୁ ଅନୁରୋଧ ତୁରନ୍ତ ତାଙ୍କଠାରୁ ସେ କଥା ଆଦେଇ କରିକି ଧରିବା ଦରକାର, ଯାହାଦ୍ୱାରା ଲୋକମାନେ ଏ ଚୋରିରୁ ରକ୍ଷା ପାଇବେ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।